ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶ୍ୱିନୀ ଆପଣଙ୍କୁ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତାହା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ସମ୍ପର୍କରେ ହୁଏତ କମ୍ ଲୋକ ଜାଣିଥିବେ। ବର୍ତ୍ତମାନ ମୋଦି ଜଣେ କୋଟିପତି। ହେଲେ ସେ ଏହି ଟଙ୍କା ଓ ସମ୍ପତ୍ତି କେଉଁଠି ରଖିଛନ୍ତି, ସେ ବିଷୟରେ ଆପଣ ଜାଣିଛନ୍ତି କି? ଯଦି ନା, ତେବେ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ମାର୍ଚ୍ଚ 31ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମୋଦିଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.3 କୋଟି। ଶ୍ରୀ ମୋଦି ନିଜ ପାଖରେ 48,944 ଟଙ୍କାର ନଗଦ ଟଙ୍କା ରଖିଥିବା ବେଳେ ଗାନ୍ଧୀନଗରରେ ଥିବା ଏସ୍ବିଆଇରେ 11.3 ଲକ୍ଷ ଟଙ୍କା ଜମା ରଖିଛନ୍ତି। ତଥ୍ୟ ଅନୁସାରେ, ପ୍ରଧାନମନ୍ତ୍ରୀ ଏଯାଏଁ କାହାଠାରୁ ଟଙ୍କାଟିଏ ମଧ୍ୟ ଋଣ ନେଇନାହାନ୍ତି। ଏହାବାଦ ଶ୍ରୀ ମୋଦି ଏସ୍ବିଆଇରେ 1.7 କୋଟିର ଫିକ୍ସଡ ଡିପୋଜିଟ୍ କରିଛନ୍ତି। ସେହିପରି ଇନଫ୍ରାଷ୍ଟ୍ରକ୍ଚର ବଣ୍ଡରେ ଶ୍ରୀ ମୋଦି 20,000 ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଏହା ବ୍ୟତୀତ ଜାତୀୟ ଜମା ପ୍ରମାଣପତ୍ରରେ 5.2 ଲକ୍ଷ ଓ ଜୀବନ ବୀମା ବାବଦରେ ଶ୍ରୀ ମୋଦି 1.6 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ମୋଦିଙ୍କ ପାଖରେ ଚାରୋଟି ସୁନା ମୁଦି ରହିଛି, ଯାହାର ବଜାର ମୂଲ୍ୟ 1.38 ଲକ୍ଷ ଟଙ୍କା। ତେବେ ଶ୍ରୀ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ନିଜ ପାଇଁ କୌଣସି ସୁନା ଅଳଙ୍କାର କିଣି ନାହାନ୍ତି। ଗୁଜରାଟ ଗାନ୍ଧୀନଗରରେ ମୋଦିଙ୍କ 3500 ସ୍କୋୟାର ଫୁଟର ଏକ ବଙ୍ଗଳା ରହିଛି। ଏହାକୁ ସେ 2002 ମସିହାରେ ମାତ୍ର 1.30 ଲକ୍ଷ ଟଙ୍କାରେ କିଣିଥିଲେ। ଏବେ ଏହାର ବଜାର ମୂଲ୍ୟ 1 କୋଟି ହୋଇଥିବା ଜଣାପଡ଼ିଛି। ମୋଦିଙ୍କ ନାଁରେ ଏଯାଏଁ କୌଣସି କାର୍, ବାଇକ୍ କିମ୍ବା ବିମାନ କିଣାଯାଇ ନାହିଁ ବୋଲି ତଥ୍ୟରେ ଉଲ୍ଲେଖ ରହିଛି। ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତ୍ୟେକଟି ଅପଡେଟ୍ସ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।